Everybody, welcome to Embody Thoughts YouTube channel. ମୁଁ ଗୌତମ, ଆପଣଙ୍କୁ ସାଦରେ ସ୍ୱାଗତ। ଆପଣମାନେ ମୋତେ ଗୋଟିଏ କଥାର ଜବାବ ଦିଅନ୍ତୁ। ଆପଣମାନେ ନିଜ ସହ କେତେ ଥର ପ୍ରମିଜ୍ କରିଛନ୍ତି, କେତେ ଥର ପ୍ରତିଜ୍ଞା କରିଛନ୍ତି ସେହି ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ? ମୁଁ ମରିଯିବି ହେଲେ ଆଉ ସେ ଜିନିଷ କେବେ ଛୁଇଁବିନି, ଏହିପରି କାହିଁ କେତେ ୱାଦା ଓ ପ୍ରତିଜ୍ଞା ଯାଇଛି। ହଁ ଆଜ୍ଞା, କିନ୍ତୁ ଆପଣ ସେହି ଜାଗାରୁ ଏକ ଇଞ୍ଚ ମଧ୍ୟ ଘୁଚି ନାହାନ୍ତି। ଏହାକୁ ଛାଡ଼ି ପାରୁନାହାନ୍ତି କାହିଁକି? କାରଣ ତୁମେ ଦୁର୍ବଳ ନୁହଁ। ଏହାର ମୂଳ କାରଣ ହେଉଛି ଅଭ୍ୟାସ ଶକ୍ତିଶାଳୀ ଓ ଷ୍ଟ୍ରଙ୍ଗ ହୋଇଯାଇଛି ଏବଂ ମଣିଷର ମନ ଓ ମସ୍ତିଷ୍କ ସର୍ବଦା ଆରାମ ଖୋଜେ, କାରଣ human brain is wired for comfort. ବନ୍ଧୁଗଣ, ଏହି ଖରାପ ଅଭ୍ୟାସ ଗୁଡ଼ିକୁ ତୁମକୁ ଇନଷ୍ଟାଣ୍ଟ ଖୁସି ଓ ଆନନ୍ଦ ପ୍ରଦାନ କରୁଛି। ତେଣୁ ତୁମର ମାଇଣ୍ଡ ଏବଂ ବ୍ରେନ୍ ସେହି ଅଭ୍ୟାସକୁ ଛାଡ଼ିବାକୁ ଆଦୌ ଚାହୁଁନାହିଁ। ଏଥିପାଇଁ ଭୟ କରନ୍ତୁ ନାହିଁ। ଏହି ଅଭ୍ୟାସକୁ ପରିବର୍ତ୍ତନ କରାଯାଇପାରିବ। କିନ୍ତୁ ମନେ ରଖନ୍ତୁ ଯେ ପରିବର୍ତ୍ତନ ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଆପଣ ଏହାକୁ ଧୀରେ ଧୀରେ ଏକ ଭଲ ଅଭ୍ୟାସର ସହିତ ବଦଳାଇବାକୁ ଚେଷ୍ଟା କରିବେ। ବନ୍ଧୁଗଣ, ତେଣୁ ଛୋଟରୁ ଆରମ୍ଭ କରନ୍ତୁ। Start from small begins. ଅଭ୍ୟାସ ସହିତ ଲଢ଼େଇ କରି କିମ୍ବା ବଳପୂର୍ବକ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ବରଂ ଏହାକୁ ବଦଳାନ୍ତୁ ବା ସେହି ଅଭ୍ୟାସକୁ ବଦଳାଇବା ପାଇଁ ସେହି ସ୍ଥାନରେ ଆଉ ଏକ ଭଲ ଅଭ୍ୟାସର ଆରମ୍ଭ କରନ୍ତୁ। ଯେପରି ଆପଣ ଷ୍ଟ୍ରେସ୍ ଓ ଡିପ୍ରେସନରେ ରହିଲେ ସ୍ମୋକିଂ କିମ୍ବା ଅନ୍ୟ କିଛି ୟୁଜ୍ କରିଥାନ୍ତି, ତେବେ ତା ପରିବର୍ତ୍ତେ ଗଭୀର ଶ୍ୱାସ ବା ଡିପ୍ ବ୍ରିଦିଂ ନିଅନ୍ତୁ କିମ୍ବା ପାଣି ପିଇପାରିବେ। ଯଦି ଆପଣଙ୍କୁ ଅଯଥାରେ ରିଲ୍ସ ଦେଖିବା କିମ୍ବା ସୋସିଆଲ ମିଡ଼ିଆ ସ୍କ୍ରୋଲିଂ କରିବା ଭଳି ଅଭ୍ୟାସ ରହିଛି, ତ ସେହି ସମୟରେ ଏକ ଭଲ ବୁକ୍ସ ପଢ଼ିପାରିବେ, ନଚେତ୍ ମୋବାଇଲରେ ଏକ ମୋଟିଭେସନାଲ ପଡ଼କାଷ୍ଟ ଶୁଣି ସେଥିରେ କିଛି ଜ୍ଞାନ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ମଣିଷର ମନ ଓ ମସ୍ତିଷ୍କ ସର୍ବଦା କିଛି ନୂଆ ଦେଖିବା ଓ କିଛି ନୂଆ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ହଁ ଆଜ୍ଞା, ଏହିପରି ଭାବରେ ଆପଣ ନିଜର ମାଇଣ୍ଡସେଟକୁ ବଦଳାଇ ପାରିବେ। ତୁମେ ଖୋଦ୍ ନିଜେ ଜାଣିଛ ଯେ ଏହି କୁ ଅଭ୍ୟାସ ଦ୍ୱାରା ତୁମ ଜୀବନ ଓ ପରିବାର ଅଶାନ୍ତି ଏବଂ ଧ୍ୱଂସ କରୁଛି। ତଥାପି ତୁମେ ସେହି ଅଭ୍ୟାସକୁ ଛାଡ଼ି ପାରୁନ କାହିଁକି? ପ୍ରଶ୍ନ ହେଉଛି, ସେହି ଅଭ୍ୟାସ ତୁମକୁ କଣ୍ଟ୍ରୋଲ କରୁଛି ନା ତମେ ଅଭ୍ୟାସକୁ? ଏବେ ବି ସମୟ ଅଛି, ସାବଧାନ ହୋଇଯାଆନ୍ତୁ। ତେଣୁ ବ୍ୟାଡ୍ ହାବିଟ୍ସକୁ ବ୍ରେକ୍ କରିବା ପାଇଁ ଗୁଡ୍ ସିଷ୍ଟମ୍ ଓ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋଟେ ଛୋଟ ଷ୍ଟେପ୍ ନିଅନ୍ତୁ ଓ ପୂରଣ କରିବା ପାଇଁ କମିଟେଡ୍ ରୁହନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ନିଜକୁ ଖରାପ ଅଭ୍ୟାସରୁ ମୁକ୍ତ କରିପାରିବେ। One day you will completely free from bad habits. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥାଏ ଏବଂ ଭିଡ଼ିଓରୁ ଆପଣଙ୍କୁ କିଛି ଭ୍ୟାଲୁ ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Stay motivated. Thank you.